ଆଜି ରଙ୍ଗର ପର୍ବ ହୋଲି। ଏହାର ଭିତରେ ପୁରା ଦେଶ ରଙ୍ଗର ପର୍ବ ହୋଲିକୁ ପାଳନ କରୁଥିବା ବେଳେ ପୌରାଞ୍ଚଳରେ ଦେଖାଯାଇଛି ରାଜନୈତିକ ମାହାଲ। ଯେହେତୁ ଆସନ୍ତା 24 ତାରିଖ ହେଉଛି ପୌର ନିର୍ବାଚନ, ସେଥିପାଇଁ ନେତା ଏବଂ କର୍ମୀମାନେ ସେମାନଙ୍କ ଭୋଟରଙ୍କ ପାଖକୁ ଯାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ହୋଲିର ଶୁଭେଚ୍ଛା ଜଣାଇ ସେମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଆମେ ଅଛୁ ବର୍ତ୍ତମାନ ସ୍ୱର ପୌରାଞ୍ଚଳର, ଯେଉଁଠି ପ୍ରାର୍ଥୀ ଅଛନ୍ତି ମାଧବ ଧଡ଼ା ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ତାଙ୍କ ସହିତ ଅନ୍ୟ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ହୋଲି ପର୍ବରେ କେବେଭଳି ଭାବରେ ଶୁଭେଚ୍ଛା ଜଣାଇ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆଜ୍ଞା, ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଏବଂ କିଭଳି ଭାବରେ ଆଜି ପ୍ରଚାର କରୁଛନ୍ତି, କ'ଣ କ'ଣ ସବୁ ଲୋକମାନଙ୍କୁ କହୁଛନ୍ତି, କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି? ଆଜି ଯେହେତୁ ହୋଲି ପର୍ବ, ସାରା ଭାରତବର୍ଷ ଆଜି ହୋଲି ପର୍ବ ମନାଉଥିବା ସତ୍ତ୍ୱେ ଯେହେତୁ ସମୟ ଅଭାବ ଅଛି ନିର୍ବାଚନ ପାଇଁ, ତେଣୁ ଆଜି ଆମେ କ୍ୟାମ୍ପେନିଂ କରୁଛୁ 6 ନମ୍ବର ୱାର୍ଡ଼, ସୋର ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ ବାରମହଲାରେ। ଆଉ ଜନସମର୍ଥନ ଆମ ସାଙ୍ଗରେ ଅଛି, ଆପଣମାନେ ଦେଖୁଥିବେ। ତେଣୁ ସମୟ ଅଭାବ ଯୋଗୁଁ ଆଜି ହୋଲି ପର୍ବରେ ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ, ଚାଲିଛି ଡୋର୍ କ୍ୟାମ୍ପେନିଂ, ସମସ୍ତ ଘର ଘର ଆମେ ବୁଲି ଭୋଟ ଭିକ୍ଷା ମାଗୁଛୁ। କିଭଳି ଭାବରେ ରେସ୍ପଣ୍ଡ ମିଳୁଛି ଆପଣଙ୍କୁ, ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି, କିଭଳି ଭାବରେ ଲୋକ ସମର୍ଥନ ଦେଉଛନ୍ତି ଆଉ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ନିଶ୍ଚିତ ଭାବରେ ଲୋକ ସମର୍ଥନ ମିଳୁଛି, ଆପଣମାନେ ଦେଖୁଥିବେ, ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କୁ ଆମେ ବିଭିନ୍ନ ରକମ ମୋଦି ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ବୁଝାଉଛୁ ଏବଂ ଲୋକ ସମର୍ଥନ ବି ମିଳୁଛୁ ଆମକୁ। ନିଶ୍ଚିତ ଭାବରେ ଅନ୍ୟ ଜଣେ ଯେଉଁ ମହିଳା ପ୍ରାର୍ଥିନୀ ଅଛନ୍ତି, ଆଜ୍ଞା ଆପଣ ଆସିଛନ୍ତି ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଆପଣଙ୍କର ୱାର୍ଡ଼ରେ, 6 ନମ୍ବର ୱାର୍ଡ଼ରେ, କିଭଳି ଭାବରେ ଲୋକ ସମର୍ଥନ ଦେଉଛନ୍ତି, କିଭଳି ଭାବରେ ଲୋକ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ପିତା ଭୁବନେଶ୍ୱର, ମୁଁ 6 ନମ୍ବର ୱାର୍ଡ଼ରେ ଠିଆ ହେଇଛି। ମୁଁ ବହୁତ ସମ୍ମାନ ଦିଅନ୍ତି ଆମ ଗାଁ ଲୋକମାନେ, ମୁଁ ବି ଚାହୁଁଛି ଆମ ଗାଁ ଲୋକମାନେ ବହୁତ ସମ୍ମାନ ଦିଅନ୍ତି, ସମ୍ମାନ ଦେଇକି ମୋ ଇଏ ଭୋଟ୍ରେ ମୋତେ ଜିତାନ୍ତୁ ଏ ଭାବୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ନିଶ୍ଚିତ ଭାବରେ ତାଙ୍କୁ ଭରସା ଦେଉଛନ୍ତି ଏବଂ ଭୋଟ୍ ଦେଇ ଜିତେଇବା ପାଇଁ ମଧ୍ୟ ଭୋଟରଙ୍କୁ ଅପିଲ୍ କରୁଛନ୍ତି। ଅନ୍ୟ ଜଣେ ଅଛନ୍ତି ପ୍ରାର୍ଥୀ ମଧ୍ୟ, ଆଜ୍ଞା ଆପଣ ମଧ୍ୟ 4 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ଆଜି ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଯେ ଯିଏ ଅଧ୍ୟକ୍ଷ ପଦରେ ଯେ ଅଛନ୍ତି ପ୍ରାର୍ଥୀ ଅଛନ୍ତି ମାଧବ ଧଡ଼ା, ତାଙ୍କ ସହିତ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କେମିତି ଭାବେ ଲୋକଙ୍କ ଦେଖୁଛନ୍ତି, ଯେଉଁ ରେସ୍ପଣ୍ଡ କେମିତି ଦେଖୁଛନ୍ତି? ମୁଁ ଏଠି 6 ନମ୍ବର ୱାର୍ଡ଼ରେ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ମାଧବ ଭାଇଙ୍କ ସହିତ ଅଛି, ମୋ ସହିତ 6 ନମ୍ବର ୱାର୍ଡ଼ର ବରିଷ୍ଠ ସର୍ଦ୍ଦାର ଯିଏ ଅଛନ୍ତି ସେ ବି ଅଛନ୍ତି ଏବଂ ଏଠି ସବୁ ପ୍ରଥମରୁ ମୁଁ ଯାହା ଦେଖୁଛି ଗୋଟେ ଜିନିଷ, ମାନେ ଗୋଟେ ଭୁଲ ବାର୍ତ୍ତା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚାଉଥିଲା ଯେ, କିନ୍ତୁ ସେଇଟା ମୁଁ ଦେଖିଲି ସେଇଟା ଗୋଟେ ଭୁଲ ବାର୍ତ୍ତା। ବର୍ତ୍ତମାନ ଏଠି ଭାଇଚାରାଟା ପ୍ରମାଣ ଆଜି ଦେଖାଉଛି ଯେ ଜନସମର୍ଥନରୁ ମୁଁ ଯାହା ଦେଖୁଛି ଏଠି ଭାଇଚାରା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ସପକ୍ଷରେ ଅଛି, ଯାହାକି ମାଧବ ଭାଇଙ୍କି ଜିତେଇବାର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ସହାୟକ ହେବ ଏବଂ ଆମର ଯେଉଁ ଭଉଣୀ ଛିଡ଼ା ହୋଇଛନ୍ତି 6 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ, ସେ ମଧ୍ୟ ଜିତିବେ ନିଶ୍ଚିତ ଜନସମର୍ଥନରୁ ଆଜି ଆମେ ଆକଳନ କରୁଛୁ। ଏବଂ ମୋର ବ୍ୟକ୍ତିଗତ ଭାବେ ମୁଁ 6 ନମ୍ବର ୱାର୍ଡ଼ରେ ଘରେ ଘରେ ପରିଚିତ, ସେଠି ଏଠିକାର ଲୋକମାନେ ଜାଣିଛନ୍ତି ମୋତେ ବ୍ୟକ୍ତିଗତ ଭାବେ, ମୁଁ ସେଇଥିପାଇଁ ମୋର ସବୁ କାମକୁ ମୁଁ ମଧ୍ୟ ଆମ ୱାର୍ଡ଼ର କାମକୁ ପଛରେ ପକାଇ ଏଠିକାର ଯେଉଁ ମୋ ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି, ମୁଁ ସେଇଥିପାଇଁ ଏଠି ସମୟ ଦେବା ପାଇଁ ଆଗକୁ ଆସିଛି। ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଭାଇଚାରାର ପର୍ବକୁ ପାଥେୟ କରି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟର ପାଖକୁ ଯାଉଛନ୍ତି, ଆଜ୍ଞା ଆପଣ ମଧ୍ୟ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ସମର୍ଥନ ବୁଲୁଛନ୍ତି, କିଭଳି ଭାବରେ ଆଜି ହୋଲିର ପର୍ବ ଆଉ କିଭଳି ଭାବରେ ଭୋଟରଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କିଭଳି ଭାବରେ ଭୋଟ ଭିକ୍ଷା କରୁଛନ୍ତି? ଭୋଟରଙ୍କୁ ତ ଅନ୍ତର ସହିତ ଶୁଭେଚ୍ଛା ଜଣାଉଛୁ, ତା ଛଡ଼ା ଆମ ସହିତ ଯେଉଁ ଜନସମର୍ଥନ ରହିଛି ସେଇଥିରୁ ଅନୁମେୟ ଯେ ଲୋକ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତା ଛଡ଼ା ଏଠି ଆପଣ ବି ସେମାନଙ୍କର ମତାମତ ନେଇପାରିବେ, ମୋଦିଜୀଙ୍କର ଯେଉଁ ବିକାଶର କଥା ରହିଛି ଆଉ ଭାଇଚାରାର ଯେଉଁ ସଦ୍ଭାବନାର ବାର୍ତ୍ତା ନେଇ ଆମେ ଆଜି ନିର୍ବାଚନର ପରିପ୍ରେକ୍ଷୀରେ ତାଙ୍କ ପାଖକୁ ଆସୁଛୁ ଏବଂ ତାଙ୍କର ସହଯୋଗ ମଧ୍ୟ ପାଉଛୁ ଆଉ ସେମାନେ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି ମୋଦିଙ୍କର ପ୍ରଗତି ତାଙ୍କ ପାଖରେ ଆସି ପହଞ୍ଚିବା ପାଇଁ ଆମର କ୍ୟାଣ୍ଡିଡ଼େଟ୍ମାନଙ୍କୁ ଜିତେଇବା ଥ୍ରୋରେ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ କ୍ୟାଣ୍ଡିଡ଼େଟ୍ମାନଙ୍କୁ ଜିତେଇବା ପାଇଁ ମୋଦିଙ୍କର ଯେଉଁ ବିକାଶ ଧାରାକୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ଲୋକମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ଭୋଟ ଭିକ୍ଷା କରୁଛନ୍ତି, ଆଜ୍ଞା କ'ଣ କହିବେ? ଆପଣ ଆସୁଛନ୍ତି ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଭାବରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକେ ସାଥ ସବକେ ବିକାଶ ସବକେ ବିଶ୍ୱାସ ଯେଉଁ ନାରା ବାସ୍ତବରେ ପରିଣତ ହୋଇଛି, ବିଶେଷ କରି 5 ନମ୍ବର 6 ନମ୍ବର ୱାର୍ଡ଼ର
ଯେଉଁ ଭୋଟର୍ସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାଧବ ଭାଇଙ୍କର ଯେଉଁ ଲୋକପ୍ରିୟତାକୁ ଆପଣମାନେ ଦେଖୁଛନ୍ତି ଭରପୁର ସମର୍ଥନ ଅଛି ଏବଂ ଏହା ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ର ପ୍ରତି ଶୁଭ ସୂଚନା ଅଛି ଏବଂ ଆଗାମୀ ଦିନରେ ମାଧବ ଭାଇ ନିଶ୍ଚିତ ଭାବରେ ସୋର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ହେବେ ଏବଂ କେତାବୁନେସା 6 ନମ୍ବର ୱାର୍ଡ଼ ଏବଂ ମୁସ ଭାଇ 5 ନମ୍ବର ୱାର୍ଡ଼ରେ ନିଶ୍ଚିତ ଭାବେ ଜିତିବେ ବୋଲି ସୂଚନା ମିଳୁଛି। जो प्रतिक्रिया दूसरे शुभ सूचना मिलूँ लोकंर समर्थन जो भाई भाव में मिलूँ शुभ सूचना एवं अन्य जन अच्छा आपड़ 9 नंबर प्रार्थी होती कि भाव में देखुं आपण बोधे आज समस्ते एकजुट होती होली पर्व मना लोक मूँ जाोलीर शुभे जन जहाँ आम देखु चित्र कि भाव में लोक मूँ कौन कह आज होलीर बार्तार कौन कह आज होली अवसर में गोटे कथा कहवाई चाहे जे वर्तमान सोर म्युनिसिपैलिटी ଜନସାଧାରଣ ଚିନ୍ତା କରି ନେଇଛନ୍ତି ଯେ ମାଧବ ଧଡ଼ାଙ୍କୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। କାରଣ ମାଧବ ଧଡ଼ା ଆଗାମୀ ଦିନରେ ଯେଉଁ ଭାଇଚାରାର ଅଛି ହିନ୍ଦୁ ମୁସଲିମ ଭାଇଚାରାକୁ ମେଣ୍ଟେନ୍ କରିବା ପାଇଁ ମାଧବ ଧଡ଼ା ହିଁ ସବୁଠାରୁ ଫିଟେଷ୍ଟ କ୍ୟାଣ୍ଡିଡେଟ୍। ତେଣୁ ଏ ସୁଯୋଗ ହାତ ଛଡ଼ା କରିବାର ନାହିଁ। ବର୍ତ୍ତମାନ ଯେଉଁ ଶାସନ ଚାଲିଛି ସେ ଶାସନ ଏଇଠି ଶେଷ ହେବା ଦରକାର ଆଉ ନୂଆ ରୂପରେ ସୋର ମ୍ୟୁନିସିପାଲିଟି ଗଠନ ହେବ। ତାପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ଭାଇଚାରାର ସୃଷ୍ଟି କରିବା ଯେଉଁ କାର୍ଯ୍ୟକ୍ରମ ରହିଛି ହୋଲି ପର୍ବ ଏବଂ ଭାଇଚାରା ସୃଷ୍ଟି କରି ଆଜି ପ୍ରଚାର କରୁଛନ୍ତି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗାଧର ସାହୁ ଅର୍ଗସ।